ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭାକର, ଆପଣ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ ଓଡ଼ିଶାକୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। 2019 ନିର୍ବାଚନ ମହାସମର ଶେଷ ହେବା ସହ ଏଥିରେ ପ୍ରତିଦ୍ୱନ୍ଦ୍ୱିତା କରିବା ନେତା ଭାଗ୍ୟରେ ପେଡ଼ି ମଧ୍ୟ ଖୋଲିସାରିଛି। ଆଉ ଇତିମଧ୍ୟରେ ସ୍ପଷ୍ଟ ହୋଇସାରିଛି କାହାକୁ ଜନତାମାନେ ଦେଶର ପ୍ରଧାନମନ୍ତ୍ରୀ ଭାବେ ବାଛିଛନ୍ତି। ତେବେ ଗତଥର ଭଳି ଏଥର ବି ଜନତା ମୋଦିଙ୍କୁ ହିଁ ପ୍ରଧାନମନ୍ତ୍ରୀ ଆସନରେ ବସିବାର ଦେଖିବାକୁ ଚାହୁଁଛନ୍ତି। ଜନତା ନିର୍ବାଚନ ମତଦାନ ନିଜ ମତ ଦେଇ ଆଗାମୀ 5 ବର୍ଷ ପାଇଁ ମୋଦିଙ୍କୁ ପୁଣି ଥରେ ଦେଶର ଶାସନଭାର ଦେଇଛନ୍ତି। ବିରୋଧୀ ଏଭଳି ଶୋଚନୀୟ ପରାଜୟ ଭବିଷ୍ୟତବାଣୀ ବହୁ ପୂର୍ବରୁ ଦେଶର ପ୍ରଧାନମନ୍ତ୍ରୀ ପୂର୍ବତନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ କହିସାରିଥିଲେ। ଆହୁରି ବି ବାଜପେୟୀ ମଧ୍ୟ କହିଥିଲେ କି, ଦିନ ଆସିବ ଯେତେବେଳେ ସାରା ଦେଶରେ ପଦ୍ମ ହିଁ ଫୁଟିବ।